ଦଶମେଞ୍ଚା ହଳଦୀ ପୂର୍ଣ୍ଣ କୁମ୍ଭ ଦେଲେ, ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ଉପମା ଲକ୍ଷ୍ମୀକୁ ଯେ ସୁମରଣା କଲେ, ଛେନାପଣା କଦଳୀ ଯେ ସରଘୃତ ଦେଲେ, 10 କୋଟି ମଣ୍ଡା ଦେଇ ଆଗରେ ଥୋଇଲେ, କର୍ପୂରରେ ଯୁକ୍ତ କରି ଆଇନ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀ କି ସେ ସୁମରଣା କଲେ, ଲକ୍ଷ୍ମୀ ଦାସ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମରେ